ଦୁର୍ନୀତିର ପ୍ରମାଣ ପରେ କାର୍ଯ୍ୟାନୁଷ୍ଠାନ ଶୂନ। ଦେଖନ୍ତୁ କଟକ ଜିଲ୍ଲାପାଳଙ୍କ ଏ ଚିଠି। ନିଆଳିରେ ରାସ୍ତା କାମରେ ହୋଇଥିବା ହରିଲୁଟ ଧରାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲେ ଜିଲ୍ଲାପାଳ। ଏ 2016 ମସିହାର କଥା। ତେବେ ପାଞ୍ଚ ବର୍ଷ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଅଭିଯୋଗ ହେଉଛି ଖୋଦ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ଛତ୍ର ଛାୟା ତଳେ ହୋଇଛି ଘୋଟାଲା। ପୁରା ଘଟଣା ଉପରେ ନଜର ପକାନ୍ତୁ। ଫୁଲ୍ଲଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥ ସହ ସଂଲଗ୍ନ କାଳିଆଘାଇ ଛକଠାରୁ ଘୋଡ଼ା ଟିକିଲି ପର୍ଯ୍ୟନ୍ତ ରାସ୍ତା ମରାମତି ଓ ପୁନରୁଦ୍ଧାର ପାଇଁ ବ୍ୟୟ ମଜୁରୀ ହୋଇଥିଲା 4 ଲକ୍ଷ ଟଙ୍କା। ହେଲେ ରାସ୍ତା ନିର୍ମାଣର କିଛି ସପ୍ତାହ ପରେ ସମ୍ପୂର୍ଣ୍ଣ ରାସ୍ତା ଫାଟି ଦୁଇଫାଳ ହୋଇଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକ କଟକ ଜିଲ୍ଲାପାଳ ଓ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ଆଉ ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ କରିଥିଲେ ଜିଲ୍ଲାପାଳ। ବ୍ଲକର କନିଷ୍ଠ ଯନ୍ତ୍ରୀ ବସନ୍ତ କୁମାର ରାଉତ ଓ ନିଆଳି ବ୍ଲକର ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପିଡି ଡିଆର୍ଡିଏ ଓ ପଞ୍ଚାୟତିରାଜ ବିଭାଗ ସଚିବଙ୍କୁ 2017 ମସିହାରେ କଟକ ଜିଲ୍ଲାପାଳ ଚିଠି ଲେଖିଥିଲେ। ମାତ୍ର ଏହାରି ଭିତରେ 5 ବର୍ଷ ପରେ ବି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ବରଂ ଦୁର୍ନୀତି ଅଭିଯୋଗ ଆସିଥିବା ଅଧିକାରୀଙ୍କୁ ପ୍ରମୋସନ୍ ମିଳିଥିଲା। ତାଙ୍କୁ ଆସେଟ୍ କହି ବଦଳି ବାତିଲ ପାଇଁ ଲେଖିଥିଲେ ବିଧାୟକ ପ୍ରମୋଦ ମଲ୍ଲିକ। ତେବେ ବିଧାୟକ ଏ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କାଳିଆଘାଇ ମୁଖ୍ୟ ରୋଡ଼ରୁ ଘୋଡ଼ା ଟିକିଲି ଯେଉଁ ରୋଡ଼ ଯାଇଛି, ସିସି ରୋଡ଼ରେ ଆମର ବସନ୍ତ କୁମାର ରାଉତ ଆମର ଯେଇଥିଲେ, ତାଙ୍କ ନାଁରେ କାମ ଥିଲା। ସେ 3 ଲକ୍ଷ ଉପରେ ଟଙ୍କା ସିଏ କାମ କରିଥିଲେ ଏବଂ ତାକୁ ଆତ୍ମସାତ କରିଦେଇଥିଲେ। ତା ବିରୁଦ୍ଧରେ ଆମେ ବିଭିନ୍ନ ବିଭାଗକୁ ଜଣେଇଲୁ ଲିଖିତ ଆକାରରେ, କିନ୍ତୁ ତା'ର କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। କ'ଣ ପାଇଁ ହେଲାନି କାର୍ଯ୍ୟାନୁଷ୍ଠାନ ଭାବୁଛନ୍ତି? ତାଙ୍କର ସମସ୍ତେ ଉପର ଲେବୁଲ ଲୋକଙ୍କୁ ଧରିକି ପଇସାପତ୍ର କାରବାର କଲେ, ଯେହେତୁ ମାନେ ପଞ୍ଚାୟତର ବ୍ଲକର ସବୁ କାମ ତାଙ୍କ ନାଁରେ କରାଯାଉଛି, ସେ ସବୁ ବିଭାଗରୁ ପଇସା ନେଇକି ଆତ୍ମସାତ କରୁଛନ୍ତି। ପଇସା ସମସ୍ତିଙ୍କୁ ଦେଉଛି, ରାଜନେତା ପଇସାପତ୍ର କାରବାର ଚାଲୁଛନ୍ତି, ତାଙ୍କ କଥାରେ ସବୁ ରୋକାରୋକି କରିଦେଉଛନ୍ତି। ଯାହା ସେ ଥରେ ଏଠୁ ଟ୍ରାନ୍ସଫର୍ ଅର୍ଡ଼ର କରାଯାଇଥିଲା, କିନ୍ତୁ ତାଙ୍କୁ ଏଠି ରଖାଗଲା। ନିମ୍ନମାନର କାମ କରିଦେଇକି 3 ଲକ୍ଷ ଟଙ୍କା ସାର୍ ଷ୍ଟେଟ୍ ଖାଇଗଲେ, ଆଉ ତାଙ୍କୁ ଯେତେ ଆମେ କାର୍ଯ୍ୟାନୁଷ୍ଠାନ କଲୁ, ଯେତେ ଯାହା କଲୁ, କିନ୍ତୁ MLA ତାଙ୍କର ଛାୟା ତଳେ ରହି ସେମାନେ କିଛି ଆଉ ଇଏ କଲେ ନାହିଁ। ସେଥିପାଇଁ ଆମେ ଦାବି କରୁଛୁ ସରକାର ନବୀନ ପଟ୍ଟନାୟକକୁ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେହିପରି ନିଆଳି ବ୍ଲକରେ ଆଉ 2ଟି ଦୁର୍ନୀତି ମାମଲାରେ ସୂଚନା ଅଧିକାର ଆଇନରେ ମଗାଯାଇଥିବା ତଥ୍ୟ ନ ମିଳିବାରୁ ଏହା ବିରୋଧରେ ସୂଚନା କମିଶନଙ୍କ ନିକଟରେ ଅଭିଯୋଗ ହୋଇଥିଲା, ଏବଂ ସୂଚନା କମିଶନ ଏନେଇ ଅବଗତ ହେଲା ପରେ ଅହଳ ପଞ୍ଚାୟତର ପୂର୍ବତନ PO ଉମେଶ ଚନ୍ଦ୍ର ବେହେରା ଏବଂ ଆକାଉଣ୍ଟ ଅଫିସରଙ୍କ ନାଁରେ 15,000 ଟଙ୍କା ଲେଖାଏଁ ଜରିମାନା କରିଛନ୍ତି। ଯେତେବେଳେ ସୂଚନା କମିଶନ ବୁଝିଲେ ଯେ ଇଏ ତଥ୍ୟ ସେମାନେ ଦେଇନାହାନ୍ତି, ତାଙ୍କ ବିରୁଦ୍ଧରେ ପେନାଲ୍ଟି କରାଯାଇଛି, ଯେ ହେଲେ ଉମେଶ ବେହେରା ଯେ PO ଅହଳର ତାଙ୍କ ବିରୁଦ୍ଧରେ ପେନାଲ୍ଟି କରାଯାଇଛି 15,000 ଟଙ୍କାର, ବ୍ଲକର ଆକାଉଣ୍ଟ ଅଫିସର ତାଙ୍କ ବିରୁଦ୍ଧରେ ମଧ୍ୟ 15,000 ଟଙ୍କା ପେନାଲ୍ଟି କରାଯାଇଛି। ନବୀନ ପଟ୍ଟନାୟକ କହୁଛନ୍ତି 5T ସରକାର, ଆମେ ଦୁର୍ନୀତିକୁ ପ୍ରଶୟ ଦେବୁ ନାହିଁ, କିନ୍ତୁ ତାଙ୍କରି ଦଳୀୟ ଲୋକ ଦୁର୍ନୀତିରେ ସମ୍ପୃକ୍ତ ହେଉଛନ୍ତି, ପୁଣି ଦୁର୍ନୀତି ଘଣ୍ଟ ଗଡ଼ୁଛନ୍ତି। ଗୋଟିଏ ପଟେ ରାଜ୍ୟ ସରକାର ଦୁର୍ନୀତି ଉପରେ ଜିରୋ ଟଲରାନ୍ସ କଥା କହୁଛନ୍ତି, ଏପରିକି କୌଣସି ସରକାରୀ ଅଧିକାରୀ କିମ୍ବା କର୍ମଚାରୀଙ୍କ ନାଁରେ ଦୁର୍ନୀତି ନେଇ ଅଭିଯୋଗ ଆସିଲେ ତାଙ୍କୁ ନିଲମ୍ବନଠାରୁ ଆରମ୍ଭ କରି ଗିରଫ ମଧ୍ୟ କରାଯାଉଛି। ହେଲେ ଅନ୍ୟପଟେ ଖୋଦ୍ ଶାସକ ଦଳର ବିଧାୟକ ବିଭିନ୍ନ ଦୁର୍ନୀତିକୁ ପ୍ରଶୟ ଦେବା ସହ ସମ୍ପୃକ୍ତ ଥିବା ଅଧିକାରୀଙ୍କୁ ସୁରକ୍ଷା ଦେବା ଏବେ ଜିରୋ ଟଲାନ୍ସ ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ନିଆଳିରୁ ଦେବବ୍ରତ ରାୟଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।